ପିଲାମାନେ ଆଜି ଆମେ ବିସର୍ଗ ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। ପିଲାମାନେ ଆକାର ଯୋଗରେ ଶେଷରେ ଯେପରି ଆ ଉଚ୍ଚାରଣ ହୁଏ, ବିସର୍ଗ ଯୋଗରେ ଶେଷରେ ହ ଉଚ୍ଚାରଣ ହୁଏ। କରେ ବିସର୍ଗ କ, ଖରେ ବିସର୍ଗ ଖ, ଗରେ ବିସର୍ଗ ଗ, ଘରେ ବିସର୍ଗ ଘ, ଚରେ ବିସର୍ଗ ଚ, ଛରେ ବିସର୍ଗ ଛ, ଜରେ ବିସର୍ଗ ଜ, ଝରେ ବିସର୍ଗ ଝ, ଟରେ ବିସର୍ଗ ଟ, ଠରେ ବିସର୍ଗ ଠ, ଡରେ ବିସର୍ଗ ଡ, ଢରେ ବିସର୍ଗ ଢ, ଣରେ ବିସର୍ଗ ଣ, ତରେ ବିସର୍ଗ ତ, ଥରେ ବିସର୍ଗ ଥ, ଦରେ ବିସର୍ଗ ଦ, ଧରେ ବିସର୍ଗ ଧ, ନରେ ବିସର୍ଗ ନ, ପରେ ବିସର୍ଗ ପ, ଫରେ ବିସର୍ଗ ଫ, ବରେ ବିସର୍ଗ ବ, ଭରେ ବିସର୍ଗ ଭ, ମରେ ବିସର୍ଗ ମ, ଜରେ ବିସର୍ଗ ଜ, ରରେ ବିସର୍ଗ ର, ଳରେ ବିସର୍ଗ ଳ, ବରେ ବିସର୍ଗ ବ, ତାଲବେଶରେ ବିସର୍ଗ ସ, ମୂର୍ଦ୍ଧନ୍ୟସ୍ୱରେ ବିସର୍ଗ ସ, ଦନ୍ତେଶ୍ୱରେ ବିସର୍ଗ ସ, ହରେ ବିସର୍ଗ ହ, କ୍ଷରେ ବିସର୍ଗ କ୍ଷ, ୟରେ ବିସର୍ଗ ୟହ, ଲରେ ବିସର୍ଗ ଲ, ଦରେ ହର୍ଷ ଦୁ ବିସର୍ଗ ଦୁ ଖ ଦୁ ଖ, ଘ ଟରେ ବିସର୍ଗ ଟ ଘ ଟହ, ଗ ଜରେ ବିସର୍ଗ ଜ ଗଜଃ, ବରେ ଆକାର ବା ଳ, କରେ ବିସର୍ଗ କ ବାଳକ, ଦରେ ହର୍ଷ ଦୁ ବିସର୍ଗ ଦୁ ଖରେ ହର୍ଷ ଖି ତ ଦୁଃଖିତ, କରେ ରୁ କୃ ମୁଧନେଶ କରେ ବିସର୍ଗ କ କୃଷକ, ନରେ ହର୍ଷ ନି ବିସର୍ଗ ନି ଦନ୍ତେଶ ହରାକାର ହା ୟ ନିସହାୟ, ଦରେ ହର୍ଷ ଦୁ ବିସର୍ଗ ଦୁ ଦନ୍ତେଶ୍ୱର କା ସା ହ ସ ଦୁ ସାହସ, ଦରେ ହର୍ଷ ଦୁ ବିସର୍ଗ ଦୁ ଦନ୍ତେଶ ମ ୟ ଦୁ ସମୟ, ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ ଦୁ ସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ।